ଆଜି ଆମେ ଏମିତି ଏକ ଦାରିଦ୍ରତା ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ତାଙ୍କ ପାରିବାରିକ ପାର୍ଶ୍ୱ ଚତୁଃପାର୍ଶ୍ୱକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ଯେଉଁଟାକି ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଆମେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକର ଖଙ୍ଗୁରିଆ ଗ୍ରାମରେ ପହଞ୍ଚିଛୁ। ତାଙ୍କ ଆମ ଦାରିଦ୍ର୍ୟର ଏକ ପ୍ରମୁଖ ମୁଖ୍ୟ ନମୁନାକୁ ଆମେ ଦେଖାଇବାକୁ ଯାଉଛୁ। ଆମେ ଆଜି ଯାହାଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ, ସିଏ ହେଲେ ଗୋଲାପ ଦେଇ, ପିତା ସ୍ୱର୍ଗତ ଭଗବାନ ରାଉତ। ତାଙ୍କର ବାହାଘର କିଛି ବର୍ଷ ତଳେ ହେଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି। ସେ ଅନ୍ୟତ୍ର ଛାଡ଼ି ତାଙ୍କୁ ଅନ୍ୟତ୍ର ପଳାଇ ଯାଇଛନ୍ତି। ଆଜି ସେ ବେସାହାରା ପାଲଟି ଯାଇଛନ୍ତି। ତିନୋଟି ପିଲାର ମା ହୋଇ ମା ପିଲାଙ୍କ ପେଟରେ ଦାନା ଦେବା ପାଇଁ ତାଙ୍କ ପାଖରେ ପାଣି କଉଡ଼ିଟେ ବି ନାହିଁ, ଯେଉଁଥିପାଇଁ ଆଜି ସେ ଆ ଦ୍ୱାର ତା ଦ୍ୱାର ବୁଲି ଖାଇବାକୁ ଗଣ୍ଡେ ପାଉନାହାନ୍ତି। ତଥାପି ଏ ସଂଘର୍ଷମୟ ଜୀବନ ଭିତରେ ସିଏ ଆଜି ଅବହେଳିତ ଭାବରେ ଏମିତି ବଞ୍ଚି ରହିଛନ୍ତି। ସିଏ ନିକଟସ୍ଥ ବ୍ଲକର ଆମର ସମସ୍ତଙ୍କ ପାଖରେ ସେ ଅଭିଯୋଗ କରିଥିଲେ ମଧ୍ୟ ସେ କୌଣସି ସରକାରୀ ସୁବିଧା ଉପଲବ୍ଧ କରିପାରୁନାହାନ୍ତି। ଏଥିପାଇଁ ଆମେ ଏକ ଯୁବ ସଂସଦରୁ ଆମେ ଆସି ତାଙ୍କ ନିକଟରେ ପହଞ୍ଚିଛୁ। ତାଙ୍କର କୌଣସି ତାକୁ ନେଇ ଆମେ ବ୍ଲକରେ ଉପସ୍ଥାପନା କରିବୁ ଏବଂ ତାଙ୍କ ସମସ୍ୟା ବିଷୟରେ ବୁଝିବୁ। ମୋର ତ ବାସ ନାହିଁ ନା, ମାଟି ନାହିଁ କି ମୋ ଖାଇବା ପାଇଁ, ପିଲାଙ୍କ ପାଇଁ ମୋର ସବୁ ଅସୁବିଧା। ମାନେ ରହିବା ପାଇଁ ବାସ ନାହିଁ, ମାଟି ତ ନାହିଁ, ଭୂମି ନାହିଁ। ଆଉ ୟାପରେ ପିଲାମାନଙ୍କୁ କେମିତି ଖାଇବେ, ତାଙ୍କ ପେଟକୁ ଆଧାର, ଇନକମ୍ ନାହିଁ, କିଛି ନାହିଁ। ଛୋଟ ପିଲା, ସେମାନଙ୍କୁ କେମିତି ଖାଇବେ, ବଢ଼ିବେ କେମିତି, ତା ବି କୋଉଟା କିଛି ଜଣେଇଥିଲି, ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ଏଇ ବୋଲଗଡ଼ ଟିକେ ଆସିଥିଲେ, ମୁଁ ଯାଇଛି। ଆଉ ବିଡ଼ିଓଙ୍କ ସାଙ୍ଗେ କଲେକ୍ଟର ଆସିଥିଲେ, ମୁଁ ତାଙ୍କ ପାଖକୁ ଯାଇଛି, ବିଡ଼ିଓଙ୍କ ସାଙ୍ଗରେ ଦେଖା କରିଛି। ତ ଚାହୁଁଛି ଯେ କିଛି ସାହାଯ୍ୟ ମିଳୁ। ଦାରିଦ୍ରତାର ମାନେ କେମିତି ଏକ ପରିସ୍ଥିତିରେ ତାଙ୍କୁ ଠିଆ କରି ନେଇଛି, ଯେମିତି ଆଜି ପିଲାଟି ଖାଇବାକୁ ପାଇପାରୁନି, ମାଆର ଲୁହ ପୋଛିବାକୁ ହାତ ନାହିଁ। ହେଲେ କ'ଣ କରିବା, ଆମର ତ ସରକାରୀ ବାବୁମାନେ ଏମିତି ଏକ ସୁବିଧା ଯୋଗାଇ ଦେଇଛନ୍ତି ଯେ ଯାହା ବି ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଆମେ ଏଇ କ୍ୟାମେରା ମାଧ୍ୟମରେ କି ଆମର ନ୍ୟୁଜ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାରଙ୍କର ଯେକୌଣସି ଉପର ସୁବିଧା ଅଛି, କିଛି ତାଙ୍କ ପାଖରେ ପହଞ୍ଚୁ। ବିଚାରା ମାଆଟା ଆଖିରୁ ଲୁହ ଶୁଖିଯିବା ପର୍ଯ୍ୟନ୍ତ ଏତିକି ସାହାଯ୍ୟ ସହଯୋଗ କରନ୍ତୁ। କହିବାକୁ ଚାହୁଁଛି, ଆମର ଏ ପ୍ରୟାସଟି ଜାରି ରଖିବା ପାଇଁ ଆପଣମାନେ ଏ ଭିଡ଼ିଓକୁ ସେୟାର ଏବଂ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ନମସ୍କାର।